ତ ଭାଇମାନେ, ଏହି 4-5 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସରି କହିଥିଲି, because ମୋର ଏକ୍ଜାମ୍ ଥିଲା। ତ ସେଥିପାଇଁ ଏହି ଭିଡ଼ିଓଟିକୁ ମୋତେ ଅଧାରେ ଏଣ୍ଡ କରିବା ପାଇଁ ପଡ଼ିଲା। ବଟ୍ ମୁଁ ଆପଣମାନଙ୍କୁ କହିଥିଲି ଯେ ଯେତେ ଜଲ୍ଦି ସମ୍ଭବ ମୁଁ ଏହି ଭିଡ଼ିଓର ପାର୍ଟ 2 ଆଣିବି। ଯଦି ଆପଣମାନେ ଏହି ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ତ ଉପରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, କ୍ଲିକ୍ କରିକି ଦେଖିପାରିବେ। ତ ପାର୍ଟ 1 ଭିଡ଼ିଓଟି ଯୋଉଠି ଏଣ୍ଡ ହେଇଥିଲା, ସେଇଠୁ ଆମେ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ବି ଇଣ୍ଟରେଷ୍ଟିଂ ଅଛି, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଛ ଭିଡ଼ିଓରେ ଆମେ କଥା ହେଇଥିଲେ, ବିଜୁ ବାବୁଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ବିଜନେସରେ ଥିଲା। ସେଥିପାଇଁ ସେ 1960 ମସିହାରେ ଦିଲ୍ଲୀକୁ ଯାତ୍ରା କରିଥିଲେ ଏବଂ ଏହାପରେ ସେଠାରେ ସେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଆରମ୍ଭରେ ସେ ଛୋଟ ସ୍କେଲରେ ବିଜନେସ୍ ଗଢ଼ିଥିଲେ। ବହୁତ ରାଜନେତା କୁହନ୍ତି, ବିଜୁ ବାବୁଙ୍କ ସମ୍ପର୍କ ଓ ନେଟୱାର୍କ ତାଙ୍କୁ ବିଜନେସରେ ସାହାଯ୍ୟ କରିଥିଲା। ପ୍ରେମ ବାବୁଙ୍କ କଥା କେବେ ନବୀନ ପଟ୍ଟନାୟକ ଶୁଣୁନଥିଲେ, ଯେତେବେଳେ ୟୁନିୟନ ମିନିଷ୍ଟର ଥିଲେ ମଧ୍ୟ। I have been also instructed. କିନ୍ତୁ ପ୍ରେମ ବାବୁଙ୍କର କିଛି interest number two, so called number two, is to take care of. ତାପରେ ସେ ପଛକୁ ଘୁରି ଦେଖିନଥିଲେ। ଏବେ ସେ ଛଅଟି କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଯେପରି ଏଚ୍ ଏଚ୍ ଏସ୍ ଇଣ୍ଡିଆ ପ୍ରାଇଭେଟ limited. ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ଏବଂ ଏହି କମ୍ପାନୀଟି ଦିଲ୍ଲୀରେ ଅଛି। ଏହି କମ୍ପାନୀର ଡାଇରେକ୍ଟର ହେଉଛନ୍ତି ପ୍ରେମ ପଟ୍ଟନାୟକ ଏବଂ କ୍ରିଷ୍ଟିନା ପଟ୍ଟନାୟକ। ଏହି କମ୍ପାନୀଟି ବିଜନେସ୍ କରେ ଲେଦର ଆଇଟମ୍ସ ଉପରେ, ଟେକ୍ସଟାଇଲ ଏବଂ ହ୍ୟାଣ୍ଡକ୍ରାଫ୍ଟସ୍ ଆଇଟମ୍ ଉପରେ, real estate, highway, mall, residential project, ଏହିପରି କିଛି ଫିଲ୍ଡରେ ପ୍ରେମ ପଟ୍ଟନାୟକଙ୍କ କମ୍ପାନୀ କାମ କରେ। ଓଡ଼ିଶାରେ ମଧ୍ୟ ପ୍ରେମ ପଟ୍ଟନାୟକଙ୍କ କମ୍ପାନୀ ଗୁଡ଼ିକର ପ୍ରଭାବ ରହିଛି। 1990 ଦଶକରେ ଓଡ଼ିଶାର ଅର୍ଥନୀତି ବୁଷ୍ଟ ହେଉଥିଲା। ଏହାର ସୁବିଧା ନେଇକି ପ୍ରେମ ନିଜର ସାମ୍ରାଜ୍ୟ ବଢ଼ାଇଲେ। ଆଜି ତାଙ୍କର ନେଟୱାର୍ଥ ଅନୁମାନିକ 5000 କୋଟି ଟଙ୍କା, ଯାହା ତାଙ୍କୁ ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ତାଲିକାରେ ସ୍ଥାନ ଦେଇଛି। କିନ୍ତୁ ଏହା ସହଜ ନଥିଲା। 1997ରେ ବିଜୁ ବାବୁଙ୍କ ମୃତ୍ୟୁ ପରେ ରାଜନୈତିକ ନେତାମାନେ ପ୍ରେମକୁ ରାଜନୀତିରେ କ୍ୟାରିୟର ଗଢ଼ିବା ପାଇଁ ଆହ୍ୱାନ କରିଥିଲେ, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଲେ। ସେ କହିଲେ, "ମୋର ବ୍ୟବସାୟ ମୋର ପ୍ରାଣ।" ଏହା ଥିଲା ତାଙ୍କ ଜୀବନର ଦ୍ୱିତୀୟ ପାଠ। ଗୋଟେ ଜିନିଷରେ ଫୋକସ୍ ରଖନ୍ତୁ ଏବଂ ସେଇ କାମକୁ କରିକି ହିଁ ଲାଇଫରେ ସକ୍ସେସଫୁଲ ହୁଅନ୍ତୁ। ଏହାପରେ ସେ ନିଜର ଭାଇ ନବୀନକୁ ରାଜନୀତିରେ ପଠାଇଲେ ଏବଂ ନିଜେ ବ୍ୟବସାୟରେ ମଗ୍ନ ହେଲେ। ରାଜନୀତିକୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରୋତ୍ସାହନ, ତାହା ପ୍ରେମ ପଟ୍ଟନାୟକଙ୍କ ଠାରୁ ମିଳିଥିଲା। ଏ କଥାକୁ ନେଇକରି ଆଲୋଚନା ହେଉଛି, ଯେଉଁ ଆଲୋଚନା ସତ୍ୟାସତ୍ୟ ବୋଲି ମଧ୍ୟ ଲାଗୁଛି। ଏହା ମଧ୍ୟ ସତ ଯେ ବିଜନେସରେ ପ୍ରଫିଟ୍ ବି ଅଛି, ଲସ୍ ବି ଅଛି। ଏକ୍ଜାମ୍ପଲ, 1980 ଦଶକରେ ଆର୍ଥିକ ସଙ୍କଟ ଓ ପ୍ରତିଯୋଗିତା କାରଣରୁ ପ୍ରେମଙ୍କ କମ୍ପାନୀ ଗୁଡ଼ିକ ଚାଲିବା କଷ୍ଟ ହୋଇଥିଲା। ସେ ଲାଇସେନ୍ସି, ବ୍ୟୁରୋକ୍ରେସି ଓ ବଜାରର ଅନିଶ୍ଚିତତା ସହିତ ଲଢ଼ିଥିଲେ। କିନ୍ତୁ ଏହି ସମୟରେ ତାଙ୍କ ପିତାଙ୍କ ଶିକ୍ଷା ତାଙ୍କୁ ସାହାଯ୍ୟ କରିଥିଲା। ପିତା କହିଥିଲେ ଯେ ସଙ୍କଟରେ ଅବସର ଥାଏ। ଏହାପରେ ସେ ନେଟୱାର୍କ ବଢ଼େଇଲେ ଏବଂ ନୂଆ ସେକ୍ଟରରେ ପ୍ରବେଶ କରିଲେ। 2000 ମସିହାରେ ନବୀନଙ୍କ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ପ୍ରେମ ରାଜନୀତିରୁ ଦୂରେ ରହିଲେ। ସେ ବୁଝିଲେ ଯେ ପାରିବାରିକ ସମର୍ଥନ ବ୍ୟବସାୟରେ ସବୁଠାରୁ ବଡ଼ ସମ୍ପଦ। ତାଙ୍କ ଛୋଟ ଭଉଣୀ ଗୀତା ଓ ସାନ ଭାଇ ନବୀନ ସର୍ବଦା ତାଙ୍କ ସହ ଥିଲେ। 2023ରେ ଗୀତାଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରେମ ମଜବୁତ ରହିଲେ। ତାଙ୍କର ପର୍ସନାଲ ଲାଇଫକୁ ଦେଖିଲେ, ସେ ଦୁଇଥର ମ୍ୟାରେଜ ହୋଇଥିଲେ। ଫାର୍ଷ୍ଟ ଜଣେ ହିନ୍ଦୁ ମହିଳାଙ୍କୁ ଏବଂ ସେକେଣ୍ଡ ୱାଇଫ ଥିଲେ ଜଣେ ମେକ୍ସିକାନ। ପ୍ରେମ ପଟ୍ଟନାୟକଙ୍କୁ ଦିଲ୍ଲୀରେ ବହୁତ ଲୋକ ଗୁଡୁ ବୋଲି ଡାକନ୍ତି। ତାଙ୍କର ଗୋଟେ ପୁତ୍ର ଓ ଗୋଟେ ଝିଅ। ପୁଅର ନାଁ ହେଉଛି ଅରୁଣ। ଅରୁଣ ପଟ୍ଟନାୟକଙ୍କୁ ଆପଣ ବହୁତ ଥର ନ୍ୟୁଜରେ ଦେଖିଥିବେ, କାରଣ ବହୁତ ଚର୍ଚ୍ଚା ହୁଏ ସେ ନବୀନ ବାବୁଙ୍କ ଉତ୍ତରାଧିକାରୀ ଏବଂ ତାଙ୍କ ଝିଅ ହେଉଛନ୍ତି ତାଙ୍କ କାକା ପରି ଭଲ ରାଇଟର। 2024 ମସିହାରେ ଅରୁଣଙ୍କ ମ୍ୟାରେଜ ନେଦରଲାଣ୍ଡସରେ ହୋଇଥିଲା, ଯେଉଁଠାରେ ପ୍ରେମ ଉପସ୍ଥିତ ଥିଲେ। ଦେଖିବାକୁ ଗଲେ ପ୍ରେମ ପଟ୍ଟନାୟକ ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ଡୋନେଟ୍ ବି କରିଛନ୍ତି। ଯେମିତି କଟକରେ ଥିବା ତାଙ୍କ ଘର ଆନନ୍ଦ ଭବନକୁ ସେ ମ୍ୟୁଜିୟମ ପାଇଁ ଓଡ଼ିଶାବାସୀଙ୍କୁ ଡୋନେଟ୍ କରିଛନ୍ତି। ଆଜି ପ୍ରେମ ପଟ୍ଟନାୟକଙ୍କ 80 ବର୍ଷରୁ ଉପରେ ବୟସ, କିନ୍ତୁ ଏହି ସମୟରେ ବି ତାଙ୍କ ବ୍ୟବସାୟ ବଢ଼ୁଛି। ଏହି କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ହେଲ୍ଥ ଖରାପ ହୋଇଥିଲା ଏବଂ ସେ ଏମ୍ସ ହସ୍ପିଟାଲରେ ଆଡମିସନ୍ ହୋଇଥିଲେ। ଏହି ଖବର ଶୁଣି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ତାଙ୍କୁ ଦେଖିବା ପାଇଁ ଆସିଥିଲେ ଏବଂ ଏହାପରେ ଓଡ଼ିଶାବାସୀଙ୍କ ପାଇଁ ସେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲେ। This is Prem Patnaik, Naveen Babu's older brother. Naveen had his procedure yesterday and he is doing very well and he's walking a little bit, a few steps to the bathroom. ଏହାପରେ ଅନେକ ଲୋକ କହିଥିଲେ ଯେ ବିଜେଡ଼ିରେ ପ୍ରେମ ପଟ୍ଟନାୟକଙ୍କ ଇନଫ୍ଲୁଏନ୍ସ ରହିଛି। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।